ସାଇକେଲରେ ଯାଉଛି ବର। ହଁ ଦର୍ଶକ ବନ୍ଧୁ, ବିବାହ ପାଇଁ ଅଡି, ବିଏମ୍ଡବ୍ଲ୍ୟୁ କିମ୍ବା ମର୍ସଡିଜ୍ରେ ନୁହେଁ, ସାଇକେଲ ଚଳେଇ ଝିଅ ଘରକୁ ଯାଉଛି ବର। ଗୀତ ବାଜୁଛି, ବାଣ ଫୁଟୁଛି, ସାଥିରେ ପରିବାର ଲୋକ ଓ ସାଙ୍ଗସାଥୀମାନେ ମଧ୍ୟ ବରଯାତ୍ରୀ ହୋଇଯାଉଛନ୍ତି। କିନ୍ତୁ ସମସ୍ତଙ୍କ ଭଳି ବଡ଼ ବଡ଼ ଦାମୀ କାରରେ ନ ଯାଇ ବର ଯାଉଛି ସାଇକେଲରେ। ଏହା ଉପସ୍ଥିତ ଲୋକଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଥିଲା, ଆମକୁ ମଧ୍ୟ ସେତିକି କୌତୂହଳ ଲାଗିଥିଲା। ପ୍ରାୟତଃ ବରଯାତ୍ରୀ ଯାଉଥିବା ପୁଅମାନେ ବଡ଼ ବଡ଼ ଦାମୀ ଗାଡ଼ିରେ ଯିବାକୁ ପସନ୍ଦ କରନ୍ତି, କିନ୍ତୁ ଏହି ଯୁବକ ସମସ୍ତଙ୍କ ମଧ୍ୟରେ ନିଆରା ଉଦାହରଣଟିଏ ସାଜିଛନ୍ତି। ପ୍ରଦୂଷଣ ମୁକ୍ତ ଭାରତ ତଥା ସ୍ୱଚ୍ଛ ଭାରତ ଗଢ଼ି ତୋଳିବା ପାଇଁ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, ସେହି ସମୟରେ ବର ବେଶରେ ସାଇକେଲରେ ଯାଇ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ଯୁବକ। ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ଆକାଶ ଛୁଆଁ ହୋଇଥିବା ବେଳେ ଏହାର ଖର୍ଚ୍ଚ କମେଇବା ସହିତ ପ୍ରଦୂଷଣ ମୁକ୍ତ ପରିବେଶ ଗଢ଼ି ତୋଳିବା ପାଇଁ ସମାଜକୁ ସୁନ୍ଦର ବାର୍ତ୍ତା ଦେବାକୁ ଯାଇ ଏହିଭଳି ନିଆରା ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି କୁହନ୍ତି ବର ବେଶରେ ଯାଉଥିବା ଏହି ଯୁବକ। ବ୍ୟୁରୋ ରିପୋର୍ଟ, ଆରମ୍ଭ ଡିଜିଟାଲ।